ଆଜି ମୁଁ ଆପଣମାନଙ୍କୁ ନେଇଯାଉଛି ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ଦାରଠୁଙ୍ଗି ଜିପିର ଚିଟଗଙ୍ଗ ଗ୍ରାମ। ଏ ଗ୍ରାମରେ ପ୍ରାୟ 200 ପରିବାର ବାସ କରନ୍ତି। ଏମାନଙ୍କ ଲୋକ ସଂଖ୍ୟା ହେଉଛି 1500 ଅଧିକ। ଏ ଗାଁକୁ ବର୍ତ୍ତମାନ 3 ଦିନ ହେଲା ଲାଇନ୍ ନାହିଁ, ଯାହାଫଳରେ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ବର୍ତ୍ତମାନ ପିଲାଙ୍କର ମେଟ୍ରିକ୍ ପରୀକ୍ଷା ଚାଲିଛି ଏବଂ +2 ପରୀକ୍ଷା ଚାଲିଛି, ଯେଉଁ ପିଲାମାନେ ଡିବି ଲଗେଇ ପାଠ ପଢ଼ୁଛନ୍ତି। ଟାଟା ନେବା ଫଳରେ ଲୋକଙ୍କୁ ଠିକ୍ ସୁବିଧା ଯୋଗାଇ ପାରୁନି, ଯାହାଫଳରେ ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଝିଅ, ତୁମ ପରିଚୟ? ମୋ ନାଁ ବିଷ୍ଣୁପ୍ରିୟା ମାରାଣ୍ଡି, ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ଦାରଠୁଙ୍ଗ ଗ୍ରାମ ପଞ୍ଚାୟତ ଗ୍ରାମ ଚୁଡ଼ଙ୍ଗ। ଆଜିକୁ 3 ଦିନ ହେଲା ଆମ ଘରେ ଲାଇନ୍ ନାହିଁ, ମୁଁ ବହୁତ କଷ୍ଟରେ ପାଠ ପଢ଼ୁଛି, ମୋର +2 ସେକେଣ୍ଡ ଇୟର ବୋର୍ଡ଼ ଏକ୍ଜାମ୍ ଚାଲିଛି। ଚୁଡ଼ଙ୍ଗ ଗ୍ରାମକୁ 3 ଦିନ ହେଲା ଲାଇନ୍ କଟିଯାଇଥିବାରୁ ମୁଁ ଆଜି ଇଲେକ୍ଟ୍ରି ଅଫିସରେ ଜେଇଙ୍କ ସହିତ କଥାବାର୍ତ୍ତା କଲି ଏବଂ ସେ କାଲି ଆଜି କନେକ୍ସନ୍ କରୁଛନ୍ତି, ଯାହାଫଳରେ ପିଲାଙ୍କର ପରୀକ୍ଷା ଚାଲିଛି, ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ତେଣୁକରି ତାଙ୍କୁ ରିକ୍ୱେଷ୍ଟ କରାହେଇଛି ଏବଂ ସେ କହିଛନ୍ତି ଆଜି ସାଙ୍ଗେ ସାଙ୍ଗ ଜମ୍ପର କନେକ୍ସନ୍ କରୁଛନ୍ତି। ଚୁଡ଼ଙ୍ଗ ଗ୍ରାମ ତରଫରୁ ମଦନ ମାରାଣ୍ଡି ଗାଁ ଲୋକଙ୍କୁ ନେଇ ଇଲେକ୍ଟ୍ରି ଅଫିସରେ କମ୍ପ୍ଲେନ୍ କରିକି ଖଡ଼ାରେ ଲାଇନ୍ ଆସିଲା। ଇଲେକ୍ଟ୍ରି ବାଲା ଆମ ଗାଁକୁ ଆସି ଲାଇନ୍ ଦେବାରୁ ଆମେ ଭଲରେ ପାଠ ପଢ଼ି ପାରୁଛୁ, ଭଲରେ ଏକ୍ଜାମ୍ ଦେଉଛୁ। ଏ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ମଦନ ମାରାଣ୍ଡି, ଅନ୍ନାଡ଼ ଇଣ୍ଡିଆ, ଓଡ଼ିଶା ପକ୍ଷରୁ।